ମୋତେ ତ ବହୁତ ଭଲ ଲାଗିଲା ଆଉ ଏଇ ଇନିସିଏଟିଭ୍ରେ ଆମମାନେ ମାନେ ମୁଁ ତ ବହୁତ ୟଙ୍ଗ ଏଇ ହିସାବରେ ଦେଖିବାକୁ ଗଲେ ମୋତେ ପ୍ରଥମ କଥା ବହୁତ ମାନେ ବହୁତ ହି କ'ଣ କହନ୍ତି ଓଭର ଆଚିଭିଙ୍ଗ ମହିଳାମାନଙ୍କ ସାଙ୍ଗରେ ଦେଖା କରିବାର ମୌକା ମିଳିଲା ପରୱିଚ୍ ମୁଁ ଆର୍ଗସ୍ ନ୍ୟୁଜ୍ର ବହୁତ ବହୁତ ଆଭାରୀ ଆଉ ତା ସହିତ ଏଇଟା ନାରୀ ଶକ୍ତି 2.0 ସିଜନ୍ 2 ଯେଉଁଟା ଏବେ ଚାଲିଛି ସେଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍ ଯେଉଁଥିରେ କି ୟଙ୍ଗ ଝିଅମାନେ ଦେଖୁଛନ୍ତି ଯେ କେମିତି ତାଙ୍କ ଆଗ ଜେନେରେସନ୍ର ସ୍ତ୍ରୀ ଲୋକମାନେ ସବୁ କରିଛନ୍ତି ତାଙ୍କର କ'ଣ ପ୍ରୋବ୍ଲେମ୍ ଥିଲା ଆଉ ସେଇଟା ଦୁଇଟା ଆଡ଼ ଜିନିଷ ଯେ ଗୋଟେ ଜିନିଷ ହେଲା ତାଙ୍କୁ ଇନ୍ସପିରେସନ୍ ମିଳୁଛି ଯେ ନିଜର ପ୍ରୋବ୍ଲେମ୍ଟାକୁ କେମିତି ଆପ୍ରୋଚ୍ କରିବେ ଆଉ ଗୋଟେ ଜିନିଷ ହେଲା ଯେ ତାଙ୍କୁ ଏଇଟା ବି ଆପ୍ରିସିଏସନ୍ ବଢ଼ିବ ଯେ ତାଙ୍କ ପାଇଁକି କେତେ ଅପରଚ୍ୟୁନିଟିଜ୍ ଅଛି ଯେ ତାଙ୍କୁ ରିଏଲାଇଜ୍ ହେବ ଯେ ସେ କେତେ ଆଗକୁ ଯାଇପାରିବେ ତ ଏଇ ପ୍ଲାଟଫର୍ମଟା ନାରୀ ଶକ୍ତି ସିଜନ୍ 2 ଯେଉଁଟା ଚାଲିଛି ଏବେ ଏଇଟା ଗୋଟେ ବହୁତ ହି ବଢ଼ିଆ ଇନିସିଏଟିଭ୍ ଆଣ୍ଡ ଆଇ ହୋପ୍ କି କେତେ କେତେ ସିଜନ୍ ଆଗକୁ ବି ହଉ ବୋଲିକି ଏଇଟାର ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।